ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର କାହାଣୀଟି ବିଷୟରେ, ଯାହାର ନାଁ ହେଉଛି ପାଦେ ଦୂରତା। କାହାଣୀଟି କ'ଣ ଅଛି ସେଇଟା ତ ଆମେ ଆଗକୁ ଜାଣିବା। କାହାଣୀର ଶୀର୍ଷକତା ଆଉ ବିଷୟବସ୍ତୁ କ'ଣ ରହିଛି ଏଇଟା ପରେ ଆପଣ ଜାଣିପାରିବେ କାହାଣୀଟି ପଢ଼ିଲେ। ତ କାହାଣୀର ଲେଖକ ହେଉଛି ମୁଁ ନିଜେ, ବିଶ୍ୱଜିତ ବେହେରା। ତ ଆଜି ଆମେ ଦେଖିବା କାହାଣୀର ଭାଗ 1, ଯେଉଁଥିରେ ଅଛି ଗାଁର ସୌନ୍ଦର୍ଯ୍ୟକରଣ ଆଉ ଟିକି ମାଉସୀ ଆଉ ପ୍ରୀତି ମଧ୍ୟରେ ବାର୍ତ୍ତାଳାପ। ତ କାହାଣୀଟି ଚାଲନ୍ତୁ ଆରମ୍ଭ କରିବା। ସହରର କୋଳାହଳକୁ ପର କରି ଗାଁର ଗୋଧୂଳି ବେଳକୁ ନିଜର କରି ବସିଛି ଯଦୁପୁର। ପ୍ରକୃତି ନିଜର ଶ୍ରେଷ୍ଠତା ପ୍ରତିପାଦନ ଏଇଠାରେ ହିଁ କରିଛି। ବସୁଧା ନିଜର ସବୁଜିମାକୁ ବୋଧହୁଏ ଏଇଠି ଢାଳି ବସିଛି। ଗାଁର ପୋଖରୀ ଏତେ ସ୍ୱଚ୍ଛ ନିର୍ମଳ ପାଣି ଯେ ରୂପପାତିଆଟେ ପକାଇଦେଲେ ଉପରକୁ ଚକଚକ ହୋଇ ଝଟକି ପଡ଼ିବ। ପଦ୍ମ ପୋଖରୀ ନହେଲା ନାହିଁ, କିନ୍ତୁ ପଦ୍ମ ପୋଖରୀ ଠାରୁ ବି ବେଶ୍ ସୁନ୍ଦର। ସହରର ସ୍ପର୍ଶ ଏହି ଗାଁକୁ ଆଜି ଯାଏଁ ହୋଇନାହିଁ। ଗାଁରେ ହାତଗଣିତ 20 କି 30ଟି ଘର ଅଛି। ଘରଗୁଡ଼ିକ କୋଠା ନୁହେଁ ସତ, କିନ୍ତୁ କୋଠାଠୁ ଢେର ସୁନ୍ଦର। ଚାଳ ଛପର, ମାଟି କାନ୍ଥ, କାନ୍ଥଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଲିପାପୋଛା ହୋଇଛି ଓ ସେଥିରେ ପଡ଼ିଛି ସୁନ୍ଦର ସୁନ୍ଦର ଝୋଟି ଚିତା। ସଞ୍ଜ ନଇଲେ ଗାଈ ଫେରେ ଗୋଠକୁ, ପକ୍ଷୀ ବି ଫେରି ବସାକୁ, ଆଉ ଘରେ ଘରେ ଜଳେ ସଞ୍ଜବତୀ, ବାଜେ ଘଣ୍ଟ ଶଙ୍ଖ। ଅନୁଭୂତ ହୁଏ ଯେମିତି ଗୋଟିଏ ଅଦ୍ୱିତୀୟ ପବିତ୍ରତା, ଆଉ ଏହି ପବିତ୍ରତାକୁ ବଢ଼ାଇ ଦିଏ ଭାଗବତ ଟୁଙ୍ଗୀର ଭାଗବତ ପଢ଼ା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖା ଛୋଟ ମୋର ଗାଁଟିର ଝଲକ ଏଇଠାରେ ଦେଖାଯାଏ। ଗାଁର ଲୋକମାନେ ଭାରି ସରଳ ଆଉ ନିରୀହ। ପରକୁ ଆପଣା କରିବାର କଳା ଏହି ଗାଁ ଲୋକମାନଙ୍କୁ ବେଶ୍ ଭଲ ଭାବରେ ଜଣା। ଗାଁରେ ଗୋଟିଏ ସ୍କୁଲ, ଗୋଟେ ସରକାରୀ ଡାକ୍ତରଖାନା ଅଛି। ହେଲେ ଗତ 3 ମାସ ହେବ ଡାକ୍ତର ନାହାନ୍ତି। ରଥବାବୁ ଟ୍ରାନ୍ସଫର ହେଲା ପରେ କେହି ବି ଏହି ଡାକ୍ତରଖାନାକୁ ଆଜି ଯାଏଁ ଆସିନାହାନ୍ତି। ଆଜି ଭାଦ୍ରବ ମାସର ରବିବାର ହୋଇଥାଏ। ଗାଁର ଝିଅମାନେ ସକାଳୁ ସକାଳୁ ଗାଁ ମୁଣ୍ଡ ପୋଖରୀ ପାଖରେ ଗାଧୋଇ ପାଧୋଇ ମେଳ ହୋଇ ବାଲୁକା ପୂଜା କରୁଥାନ୍ତି। ପରିଷ୍କାର ନୀଳ ଆକାଶରେ ସୂର୍ଯ୍ୟ ଯେମିତି ଖିଲି ଖିଲି ହୋଇ ହସୁଥାଏ, ମେଞ୍ଚାଏ ଧଳା ମେଘ ତୁଳା ପରି ଆକାଶରେ ଏ ମୁଣ୍ଡରୁ ସେ ମୁଣ୍ଡ ଭାସି ବୁଲୁଥାନ୍ତି। ଠିକ୍ ଏହି ସମୟରେ ଗାଁ ମୁଣ୍ଡରେ ଆସି ରହିଲା ଗୋଟିଏ ବଡ଼ ଧଳା ଚିକ୍କଣ ବଡ଼ ଗାଡ଼ିଟିଏ। ଗାଁ ଲୋକମାନେ ଚାହିଁ ରହିଥାନ୍ତି ଗାଡ଼ି ଆଡ଼କୁ, କାରଣ ଆଜି ଯାଏଁ ଏହି ଗାଁକୁ ବଡ଼ ଗାଡ଼ି ଆସିନାହିଁ। ଗାଡ଼ିରୁ ଓହ୍ଲାଇଲା ଗୋଟିଏ ଝିଅଟିଏ। ଝିଅଟିର ବୟସ ପାଖାପାଖି 25ରୁ 26 ବର୍ଷ ହେବ। ଘନ କଳା କେଶ ସାଙ୍ଗକୁ ତୋଫା ଗୋରା ରଙ୍ଗ, ମୁହଁଟି ଚାନ୍ଦଠାରୁ କିଛି କମ୍ ନୁହେଁ। ଚମ୍ପା କଢ଼ି ପରି ହାତ ଆଙ୍ଗୁଳି ଗୁଡ଼ିକ, ଆଖି ଦୁଇଟି ଭାରି ନିରୀହ। ସେ ନିରୀହ ଆଖିରେ ଇଆଡ଼ୁ ସିଆଡ଼କୁ ଚାହିଁ ଡ୍ରାଇଭରକୁ ପଚାରିଲା, ଏଇଟା ହିଁ ଯଦୁପୁର? ଡ୍ରାଇଭର କହିଲା, ଆଜ୍ଞା ମ୍ୟାଡ଼ାମ, ଏଇଟା ହିଁ ଯଦୁପୁର। ଗାଁ ଭିତରକୁ ତ ଗାଡ଼ି ଯାଇପାରିବ ନାହିଁ, ଏଇଠି ହିଁ ଓହ୍ଲେଇବାକୁ ପଡ଼ିବ। ଚାଲିକି ଟିକେ ଆଗକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କ ଜିନିଷପତ୍ର ନେଇକି ଯାଉଛି, ଆପଣ ଚାଲନ୍ତୁ ଆଗେ। ଝିଅଟି କହିଲା, ଆରେ ନାହିଁ ନାହିଁ, ମୋ ସାଙ୍ଗରେ ଆସିବାକୁ ପଡ଼ିବନି, ତୁମେ ଚାଲିଯାଅ, ବହୁତ ଡେରି ହୋଇଯିବ ଫେରୁ ଫେରୁ। 2ଟା ବ୍ୟାଗ୍ ଅଛି ତ, ମୁଁ ନେଇଯିବି, ତୁମେ ଶୀଘ୍ର ଚାଲିଯାଅ। ଡ୍ରାଇଭର କହିଲା, ହଉ ଠିକ୍ ଅଛି ମ୍ୟାଡ଼ାମ, ଆସୁଛି ତାହେଲେ। ଝିଅଟି ମୁଣ୍ଡ ହଲେଇ ହଁ କହିଲା। ଗାଁ ପୋଖରୀ ପାଖରେ ଠିଆ ହୋଇଥିବା ଟିକି ମାଉସୀ ଝିଅଟି ପାଖକୁ ଆସି ପଚାରିଲା, ମା ତମେ କିଏ, କାହା ଘରକୁ ଆସିଛ? ଟିକି ମାଉସୀ ଆମର ଭାରି ଭଲ ଲୋକଟି, କିନ୍ତୁ ସିଏ ଟିକେ ଅଧିକ କଥା କହନ୍ତି ଆଉ। ଝିଅଟି କହିଲା, ମାଉସୀ ମୋ ନାଁ ପ୍ରୀତି, ମୁଁ କାହା ଘରକୁ ଆସିନାହିଁ। ମୋର ପୋଷ୍ଟିଂ ଆପଣଙ୍କ ଗାଁ ମେଡ଼ିକାଲରେ ହୋଇଛି। ମୋ ଘର କଟକ, ମୁଁ ଡାକ୍ତର। ଟିକି ମାଉସୀ ଜୋରରେ ଚିଲେଇ କହିଲା, ହେ ମା ମଙ୍ଗଳା, ଯାହା ହେଉ ଏତେ ଦିନ ପରେ ଆମ ଗାଁକୁ କେହି ଜଣେ ଡାକ୍ତର ଆସିଛନ୍ତି। ଜାଣିଛୁ ଲୋ ମା, ଆମ ଗାଁ ଲୋକ କେତେ ହଇରାଣ ହେଉଛନ୍ତି। ଏଠି 5 ଖଣ୍ଡ ଗାଁରେ କୌଣସି ଡାକ୍ତରଖାନା ନାହିଁ, ଯାହା ଅଛି ଏଇ ଯଦୁପୁର ମେଡ଼ିକାଲ। ଏଥିରେ କେତେ ମାସ ହବ ଯେ ଡାକ୍ତର ନଥିଲା। ଯାହା ହେଉ ମା, ତୁ ଆସିଛୁ। ଟିକି ମାଉସୀ ପୁଣି ଥରେ ଚିଲେଇ ବାଲୁକା କତିରେ ଥିବା ସ୍ତ୍ରୀ ଲୋକମାନେ ଆଉ ପୂଜା କରୁଥିବା ଝିଅମାନଙ୍କୁ କହିଲା, ଶୁଣ ଶୁଣ, ଆମ ଗାଁକୁ ଡାକ୍ତରାଣୀ ଆସିଛନ୍ତି, ଦୌଡ଼ି ଆସ, ଦିଦିଙ୍କୁ ଘରକୁ ନେଇକି ଯିବା। ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ପ୍ରୀତି ପାଖକୁ ଦୌଡ଼ି ଆସିଲେ। ପୂଜା କରୁଥିବା ଛୋଟ ଝିଅମାନେ ପ୍ରୀତି ପାଖକୁ ଆସି ପଚାରିଲେ, ଦିଦି ଦିଦି, ତୁମ ନାଁ କ'ଣ? ପ୍ରୀତି କହିଲା, ମୋ ନାଁ ପ୍ରୀତି, ତୁମମାନଙ୍କ ନାଁ କ'ଣ? ସମସ୍ତେ ନିଜ ନିଜ ନାଁ କହିଲେ, ପୂଜା, କଇଁ, ନନ୍ଦିନୀ, ଲିଜା, ଫୁଲ। ଟିକି ମାଉସୀ କହିଲା, ମାଲୋ, ଆମ ଘରକୁ ରହିବୁ, ସବୁ ସୁବିଧା ଅଛି। ଚାଲ ମା, ତତେ ଚାଲ ମା, ଏତେ ଦୂରରୁ ଆସିଛୁ, ଭୋକ ହେବଣି। ମୁଁ ଗରମ ଗରମ ପିଠା କରିଦେବି, ଖାଇଦେବୁ, ଚାଲ। ପ୍ରୀତି କହିଲା, ଆରେ ମାଉସୀ, ଆପଣ ଏତେ କଷ୍ଟ କାହିଁ କରିବେ ମୋ ପାଇଁ? ମୁଁ ନିଜେ କରିନେବି। ବାସ୍ ଗୋଟିଏ ଭଡ଼ା ଘରଟିଏ ଠିକ୍ କରି ଦିଅନ୍ତୁ, ସେତିକି ହେଲେ ମୋ ପାଇଁ ଯଥେଷ୍ଟ। ଟିକି ମାଉସୀ ହସିଲେ ଆଉ କହିଲେ, ଶୁଣରେ ମାଇପେ, ଆମ ଗାଁରେ ଏତେ ଘର ଥାଉ ଥାଉ ଦିଦି ଆମର କହୁଛନ୍ତି ଭଡ଼ା ଘରେ ରହିବେ। ଚାଲ ମା, ତୁ ଆମ ଘରେ ନିଜ ଝିଅ ପରି ରହିବୁ, ମୋର ମୋତେ ନିଜ ମା ବୋଲି ଭାବିବୁ, କୌଣସି ଭଡ଼ା ଲାଗିବନି। କିନ୍ତୁ ହଁ ମା, ଆମର ଆମ ଗାଁରେ ସମସ୍ତଙ୍କର ମାଟି ଘର, କାହାର ବି କୋଠା ନାହିଁ। ପ୍ରୀତି କହିଲା, ଚଳିବ ମାଉସୀ। ଟିକି ମାଉସୀ କହିଲେ, ଝିଅ, ଏବେ ପରା କହିଲି ମା ବୋଲି ଭାବିବୁ ଆଉ ମା ବୋଲି ଡାକିବୁ। ପ୍ରୀତି ଆଖିରେ ଲୁହ ଛଳଛଳ ହୋଇ କହିଲା, ହଉ ଠିକ୍ ଅଛି। ଟିକି ମାଉସୀ କହିଲେ, ହଉ ଚାଲ ମା, ଯିବା ଘରକୁ।